ପ୍ରଥମେ ଆମେ ପଢ଼ିବା ରାଷ୍ଟ୍ର ଗଠନ ଆଉ ରାଷ୍ଟ୍ର ଗଠନର ଯେଉଁ ବୈଶିଷ୍ଟ୍ୟ ଅଛି। ଦେଖ, ରାଷ୍ଟ୍ର ଗଠନ କ'ଣ? ଆକୁ ରାଷ୍ଟ୍ର ନିର୍ମାଣ ବୋଲି ମଧ୍ୟ କୁହାଯାଏ ଆଉ ଜାତି ଗଠନ ବୋଲି ମଧ୍ୟ କୁହାଯାଏ। ରାଷ୍ଟ୍ର ଗଠନ ଯାହା, ରାଷ୍ଟ୍ର ନିର୍ମାଣ କହିଲେ ବି ତାହା, ଆଉ ଜାତି ଗଠନ କହିଲେ ବି ବୁଝ। ରାଷ୍ଟ୍ର ଗଠନ କହିଲେ ଦେଶର ଗଠନ। ଆମେ ଦେଶକୁ କେମିତି ଗଠନ କରୁଛେ, ତାକୁ କୁହାଯାଉଛି ରାଷ୍ଟ୍ର ଗଠନ। ସେ ବିଷୟରେ ଆଲୋଚନା କରିବା। ଦେଖ, ରାଷ୍ଟ୍ର ଗଠନ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ଜାତି ଗଠନ ବା ରାଷ୍ଟ୍ର ନିର୍ମାଣ ଭାରତ ପାଇଁ ଏଇଟା ଗୋଟେ କ'ଣରେ ପ୍ରମୁଖ ପ୍ରସଙ୍ଗ ଅଟେ। ସପ୍ତଦଶ ଶତାବ୍ଦୀ ଠାରୁ ରାଷ୍ଟ୍ର ଗଠନରେ ସମସ୍ତେ ଲାଗି ପଡ଼ିଛନ୍ତି। ଦେଶର ଯେତିକି ସବୁ ପ୍ରମୁଖ ବ୍ୟକ୍ତି ଅଛନ୍ତି, ପ୍ରମୁଖ ବିଶିଷ୍ଟ ନେତାମାନେ ଅଛନ୍ତି, ସେମାନେ ରାଷ୍ଟ୍ର ଗଠନ ପଛରେ ଲାଗି ପଡ଼ିଛନ୍ତି। ତେଣୁ ଏ ରାଷ୍ଟ୍ର ଗଠନ କ'ଣ? କାହିଁକି ଆମେ ରାଷ୍ଟ୍ରକୁ ଗଠନ କରିବା, କାହିଁକି ଆମେ ରାଷ୍ଟ୍ରକୁ ନିର୍ମାଣ କରିବା, ସେ ବିଷୟରେ ଜାଣିବା। ବୁଝିଲା କି ନାହିଁ? ଆଉ ଯଦି ରାଷ୍ଟ୍ରର ନିର୍ମାଣ କରାଯାଉଛି, ତମେ ଜାଣିଥିବ କୌଣସି ଜିନିଷ ଯେତେବେଳେ ଆମେ କରୁଛେ ତାର କିଛି ନେଗେଟିଭ ବହୁତ ଥାଉଛି। ବୁଝିଲା କି ନାହିଁ? ଏବେ ଯେମିତି ଫର ଏକ୍ଜାମ୍ପଲ୍ ମୁଁ ଯଦି କହିବି, ତମେ ପାଠ ପଢ଼ିବା ପାଇଁ ଚାହୁଁଛ, କ'ଣ କରିବା ପାଇଁ ଚାହୁଁଛ? ପାଠ ପଢ଼ିବା ପାଇଁ, ଭବିଷ୍ୟତ ଗଢ଼ିବା ପାଇଁ ଚାହୁଁଛ। ଯେମିତି ଏଠାରେ ରାଷ୍ଟ୍ର ଗଠନ କରାଯାଇଛି, ସେମିତି ତମେ ତମର ଭବିଷ୍ୟତ ଗଢ଼ିବା ପାଇଁ ଚାହୁଁଛ। ଭବିଷ୍ୟତ ଗଢ଼ିବା ସମୟରେ ବହୁତ ଗୁଡ଼ାଏ ଡିଷ୍ଟ୍ରାକ୍ସନ୍ ଥାଉଛି, ସେଥିମଧ୍ୟରୁ ମୋବାଇଲ ଗୋଟେ। ଯୁବପିଢ଼ି ଟାଇମ୍ରେ ଯେଉଁ ପୁଅ ଆଉ ଝିଅମାନଙ୍କ ଭିତରେ ଆଫେୟାର ଯେଉଁ ହେଉଛି, ଇଏ ଗୋଟେ। ତ ଏଗୁଡ଼ାକ ଯଦି ଡିଷ୍ଟ୍ରାକ୍ସନ୍ ଆମ ଲାଇଫ୍ରେ ଯଦି ରୁହେ, ତାହେଲେ କ'ଣ ହବରେ? ଆମେ ଆମର ଭବିଷ୍ୟତକୁ ଗଢ଼ିପାରିବା ନାହିଁ, ହଁ ନା ନାହିଁ? ଠିକ୍ ସେମିତି ଯେତେବେଳେ ଦେଶ ଗଠନ କଥା କୁହାଯାଏ, ରାଷ୍ଟ୍ର ଗଠନ କଥା କୁହାଯାଏ, ଜାତି ଗଠନ କଥା କୁହାଯାଏ, ସେହି ସମୟରେ କିଛି ଅସୁବିଧା ଅଛି, କିଛି ଆହ୍ୱାନ ଅଛି, ଯେଉଁଗୁଡ଼ାକ ରାଷ୍ଟ୍ର ଗଠନ ପାଇଁ ବାଧା ସାଜିଥାନ୍ତି। ବୁଝିଲା କି ନାହିଁ? ତେଣୁ ପ୍ରଥମ କର୍ତ୍ତବ୍ୟ ରହୁଛି ଆମର କ'ଣ? କିପରି ଭାବରେ ରାଷ୍ଟ୍ରକୁ ଗଠନ କରିବା। ସେଥିପାଇଁ ଜାତି ନିର୍ମାଣ ପ୍ରକ୍ରିୟାରେ ବାଧା ସୃଷ୍ଟି ହେଲେ ଦେଶର ପ୍ରଗତି ହେଇପାରିବ ନାହିଁ। ଆମେ ଯେଉଁ ରାଷ୍ଟ୍ର ଗଠନ କଥା ଯେଉଁ କହୁଛେ, ରାଷ୍ଟ୍ର ଗଠନ କେତେବେଳେ ହେବ? ଯେତେବେଳେ ଦେଶରେ ଥିବା ଲୋକମାନେ ଏକତ୍ରିତ ହେବେ, ସମସ୍ତଙ୍କ ଭିତରେ ଆର୍ଥିକ ଉନ୍ନତି ହେବ, ହଁ କି ନାହିଁ? ସବୁ ଜାଗାକୁ ରୋଡ଼ ଆଣ୍ଡ କନେକ୍ଟିଭିଟି ସମସ୍ତଙ୍କର ସୁବିଧା ରହିବ, ସମସ୍ତେ ବିନା ମୂଲ୍ୟରେ ସ୍ୱାସ୍ଥ୍ୟ ସେବା ପାଇବେ, ସବୁ ପ୍ରକାର ସୁବିଧା ସୁଯୋଗ ସେମାନେ ଯଦି ପାଇପାରୁଛନ୍ତି ଆଉ ରାଷ୍ଟ୍ରର ଗଠନ କ୍ଷେତ୍ରରେ ଯଦି ସହଯୋଗ କରିବେ, ତାହେଲେ ହିଁ ଦେଶର ପ୍ରଗତି ହେବ ନା। ବୁଝିଲା ନାହିଁ? ରାଷ୍ଟ୍ର ଗଠନର ଅର୍ଥ ହେଉଛି ଦେଶର ପ୍ରଗତି। ପ୍ରତ୍ୟେକ ବ୍ୟକ୍ତିଙ୍କର ଭୂମିକା ରହିଛି ଏଠାରେ ଦେଶର ପ୍ରଗତି କରିବା କ୍ଷେତ୍ରରେ। ବୁଝିଲା କି ନାହିଁ? ତେଣୁ ଏଇ ଯେଉଁ ରାଷ୍ଟ୍ର ଗଠନ କଥା ଯେତେବେଳେ ଆମେ କହୁଛେ, ଏମିତି କିଛି ବାଧା ଅଛି ଯେଉଁ ବାଧା ଗୁଡ଼ାକ ରାଷ୍ଟ୍ରର ଗଠନରେ କ'ଣ ଏକ ପ୍ରମୁଖ ଭୂମିକା ବହନ କରିଥାଏ, ରାଷ୍ଟ୍ରର ଗଠନ ହେବା ପାଇଁ ସେ ଦିଏ ନାହିଁ। ବୁଝିଲା କି ନାହିଁ? କିନ୍ତୁ ରାଷ୍ଟ୍ରର ଗଠନ କେମିତି ହେବ? ଆମ ଭିତରେ ଯଦି ଐକ୍ୟ ମନୋଭାବ ରହିବ, ଅଖଣ୍ଡତା ମନୋଭାବ ରହିବ, ଆମ ଭିତରେ ଏକତା ମନୋଭାବ ରହିବ, ସ୍ନେହ ପ୍ରେମ ଭଲ ପାଇବା ସମସ୍ତଙ୍କ ଭିତରେ, ଦେଶବାସୀଙ୍କ ଭିତରେ ଯଦି ରୁହେ, ତାହେଲେ ରାଷ୍ଟ୍ରର ଉନ୍ନତି ହେବ। ବୁଝିଲା କି ନାହିଁ? ଆମେ ଓଡ଼ିଶା ଲୋକମାନେ ବିହାରୀ ଲୋକମାନଙ୍କୁ ଯଦି ଘୃଣା କରିବା, ବୁଝିଲା କି ନାହିଁ? ହିନ୍ଦୀ ଲୋକମାନେ ତେଲୁଗୁ ଲୋକମାନଙ୍କୁ ଯଦି ଘୃଣା କରିବେ, ତାହେଲେ ଆମ ଭିତରେ କେବେ ବି ଶାନ୍ତି ବିରାଜମାନ କରିବ କି? ଆଉ ଯେଉଁ ପରିବାରରେ ଶାନ୍ତି ନାହିଁ, ସେ ପରିବାର କେବେ ବି ଉନ୍ନତି କରିବ ନାହିଁ। ଏଇଟା ତ ତମେ ଜାଣିଛ, ହଁ କି ନାହିଁ? ଗୋଟେ ପରିବାର ଯଦି ଶାନ୍ତିରେ ରହୁଛି, ସେଇ ପରିବାର ବହୁତ ଆଗକୁ ବଢ଼ିବ, ବହୁତ ଉନ୍ନତି କରିବ। ଯଦି ପରିବାର ପରିବାର ମଧ୍ୟରେ ଯଦି ଗଣ୍ଡଗୋଳ ହେଉଥିବେ ସେମାନେ, ସେଇ ପରିବାର କେବେ ବି ଉନ୍ନତି କରିବ ନାହିଁ। କାହିଁକିନା ସେମାନେ ଗଣ୍ଡଗୋଳରେ ହିଁ ସମୟ ବର୍ବାଦି କରିଦେଉଥିବେ, ହଁ କି ନାହିଁ? ମାଡ଼ ଲାଗିବାରେ ସମୟ ବର୍ବାଦି କରୁଥିବେ। କିନ୍ତୁ ଯେଉଁ ପରିବାରରେ ଶାନ୍ତି ଥିବ, ଯେଉଁମାନେ ପରସ୍ପର ଭିତରେ ଭଲ ପାଇବା ଥିବ, ସେ ପରିବାର ସମସ୍ତ ଉନ୍ନତି କରିବେ, କାରଣ ସେମାନଙ୍କ ଭିତରେ ସହଯୋଗ ମନୋଭାବ ଥିବ, ହଁ କି ନାହିଁ? ସେମିତି ରାଷ୍ଟ୍ର ଗୋଟେ ପରିବାର ବୋଲି ଭାବିନିଅ। ଏଇ ରାଷ୍ଟ୍ରକୁ କେମିତି ତାହେଲେ ଉନ୍ନତି କରାଯିବ? ଆମ ଭିତରେ ଉତ୍ତମ ବୁଝାମଣା ଥିବ, ଆମ ଭିତରେ ସହଯୋଗ ମନୋଭାବ ଥିବ, ହଁ କି ନାହିଁ? ଆମ ଭିତରେ ଭଲ ପାଇବା ଥିବ, ଆମ ଭିତରେ ଏକତା ଥିବ, ତାହେଲେ ହିଁ ଆମେ କ'ଣ କରିବାରେ ଉନ୍ନତି କରିବା। ବୁଝିଲା କି ନାହିଁ? ଏଇ ଯେଉଁ ଜାତି ଯେଉଁ ଶବ୍ଦ ଅଛି, ଆମେ ଜାତି ଗଠନ କଥା କହୁଛେ ନା, ଜାତି ଶବ୍ଦଟି ଲାଟିନ୍ ଶବ୍ଦ ନେସିଓରୁ ଆସିଛି। ଜାତି ଶବ୍ଦଟି ଲାଟିନ୍ ଶବ୍ଦ ନେସିଓରୁ ଆସିଛି, ଯାହାର ଅର୍ଥ ହେଉଛି ଜନ୍ମ ବା ବଂଶ। ବା ମାନବ ଜାତି। ଜନ୍ମ କହିପାର, ବଂଶ କହିପାର ବା ମାନବ ଜାତି କହିପାର। ବୁଝିଲା କି ନାହିଁ? ତେଣୁ ଜାତି ଶବ୍ଦଟି କେଉଁ ଶବ୍ଦ? ଲାଟିନ୍ ଶବ୍ଦ ନେସିଓରୁ ଆସିଛି, ଯାହାର ଅର୍ଥ ହେଉଛି ଜନ୍ମ, ବଂଶ ଅଥବା ମାନବ ଜାତି। ସାଧାରଣ ସେ କହୁଛି କି ଏକ ରକ୍ତ ସମ୍ପର୍କୀୟ ଜନସମଷ୍ଟିକୁ ଜାତି ବୋଲି କୁହାଯାଏ। ଆମ ଭିତରେ ଯଦି ବ୍ଲଡ ରିଲେସନ୍ ଅଛି ଆଉ ଆମେ ଗୋଟେ ଜାଗାରେ ଯଦି ବସବାସ କରୁଛେ, ତାକୁ ଆମେ କ'ଣ ବୋଲି କହିବାରେ? ଜାତି ବୋଲି କହିବା। ଏତି କ୍ଲିୟର ହେଲା ତ? ଏତି ବୁଝିଲା କି ନାହିଁ? ଏଟା ସାଧାରଣ ଭାଷାରେ ବୁଝୁଥିଲୁ। ଜାତି କହିଲେ ନେସିଓ ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଉଛି ଜନ୍ମ ବା ଗୋଟେ ବଂଶକୁ ଆମେ ବୁଝିଲେ ବା ଗୋଟେ ମାନବ ଜାତିକୁ ବୁଝିଲେ, ହେଲା। ଆଉ ସେ କହୁଛି କି ସାଧାରଣତଃ ଭାବରେ ଯଦି ଦେଖିବା, ଗୋଟିଏ ରକ୍ତ ବର୍ଗର ଲୋକ ଯଦି ଗୋଟେ ଜାଗାରେ ଏକତ୍ରିତ ହୋଇ ବସବାସ କରୁଛନ୍ତି, ତାକୁ ଆମେ ଜାତି କହୁଛେ। କିନ୍ତୁ ଏଠାରେ ଏଇ ଜାତି କଥା କୁହାଯାଏ ନାହିଁ। ବୁଝୁଛି ନା ନାହିଁ? ଗୋଟେ ରକ୍ତ ସମ୍ପର୍କୀୟ ଲୋକ ଏକତ୍ରିତ ବସବାସ କରିବାକୁ ଜାତି ବୋଲି କହୁଛେ। ଏଠାରେ ସେ ଜାତି କଥା କୁହାଯାଏ ନାହିଁ। ଏଠାରେ ଜାତି କହିଲେ ଆମେ ରାଷ୍ଟ୍ରର ନିର୍ମାଣ କଥା କହୁଛେ। ଏଠାରେ ଜାତି କହିଲେ ଦେଶର ଅଧିବାସୀଙ୍କ କଥା କୁହାଯାଉଛି, ଦେଶରେ ବସବାସ କରୁଥିବା ସମସ୍ତଙ୍କ କଥା କୁହାଯାଉଛି। ବୁଝୁଛି ନା ନାହିଁ? ତେଣୁ ଆମେ ଜାତି କହିଲେ ଏକ ନିର୍ଦ୍ଦିଷ୍ଟ ବର୍ଗକୁ ଆମେ ଏଠାରେ ବୁଝିବା ନାହିଁ। ଜାତି କହିଲେ ଆମେ କାହାକୁ ବୁଝିବା? ସମଗ୍ର ଭାରତ ବର୍ଷରେ ବସବାସ କରୁଥିବା ସମସ୍ତ ଲୋକଙ୍କୁ ଆମେ ଏକ ଜାତି ବୋଲି କହୁଛେ। ଭାରତର ଯେଉଁ ସୀମା ଅଛି, ସେ ସୀମା ମଧ୍ୟରେ ବସବାସ କରୁଥିବା ସମସ୍ତ ଲୋକଙ୍କୁ ଏକ ଜାତି ବୋଲି କୁହାଯାଏ। ତ ଆମର ଜାତୀୟତା ଯେତେବେଳେ ଆସେ, ଆମର ନ୍ୟାସନାଲିଟି ଯେତେବେଳେ ଆସେ, ସେ ସମୟରେ ଆମେ ଇଣ୍ଡିଆନ ବୋଲି କହୁ, ହଁ କି ନାହିଁ? ତେଣୁ ଆମର ଜାତି କ'ଣ ତାହେଲେ? ଆମେ ଭାରତୀୟ। ଆମର ଜାତି କ'ଣ? ଭାରତୀୟ। ତେଣୁ ଜାତି କ'ଣ ବୁଝିଲ ନା? ଜାତୀୟ ସୁରକ୍ଷା ଆଧାରରେ ଯଦି ଆମେ ଦେଖିବା, ଗୋଟିଏ ଦେଶରେ ବସବାସ କରୁଥିବା ସମସ୍ତ ଅଧିବାସୀଙ୍କୁ ଆମେ କ'ଣ ବୋଲି କହିଥାଉ ରେ? ଜାତି ବୋଲି କହିଥାଉ। ତେଣୁ ରାଷ୍ଟ୍ର ନିର୍ମାଣ କଥା ଆମେ ଯେତେବେଳେ ଆଲୋଚନା କରୁଛେ, ରାଷ୍ଟ୍ର ନିର୍ମାଣ ପ୍ରକ୍ରିୟାରେ ସମସ୍ତେ ସହଯୋଗ କରିବା ଆବଶ୍ୟକ, ଯଦି ଆମେ ଦେଶକୁ ପ୍ରଗତି କରିବା ପାଇଁ ଚାହୁଁଛେ। ଜାତି ଶବ୍ଦଟି ଲାଟିନ୍ ଶବ୍ଦ ନେସିଓରୁ ଆସିଛି, ଯାହାର ଅର୍ଥ ହେଉଛି କ'ଣ? ବଂଶ ବା ଜନ୍ମ ବା ମାନବ ଜାତିକୁ ବୁଝାଉଛି। କିନ୍ତୁ ଆମେ ଯଦି ଏଇ ଯେଉଁ ରାଷ୍ଟ୍ର ନିର୍ମାଣ ଅର୍ଥରେ ଯଦି ଆମେ ୟାକୁ ବୁଝିବା, ତାହେଲେ ଜାତୀୟ ସୁରକ୍ଷା ପାଇଁ ଗୋଟିଏ ଦେଶରେ ବସବାସ କରୁଥିବା ସମସ୍ତ ଲୋକଙ୍କୁ ଆମେ କ'ଣ ବୋଲି କହୁଛେ? ଏଠି କ୍ଲିୟର ହେଲା ତ? ତେଣୁ ଆମ ଭିତରେ ଯଦି କ'ଣ ଥିବ, ଭେଦଭାବ ଥିବ, ଆମ ଭିତରେ ଯଦି ଘୃଣା ଥିବ, ଆମ ଭିତରେ ଯଦି କାଷ୍ଟ ସିଷ୍ଟମ ଥିବ, ଜାତି ପ୍ରଥା ଯଦି ଥିବ, ହଁ କି ନାହିଁ, ଆମ ଭିତରେ ଯଦି ଧର୍ମକୁ ନେଇକି ଯଦି ହିଂସା ଦେଖାଯାଉଥିବ, ତାହେଲେ କେବେ ହେଲେ ମଧ୍ୟ ରାଷ୍ଟ୍ରର ନିର୍ମାଣ ସମ୍ଭବ ନୁହେଁ। ତେଣୁ ଏଇ ଜାତି ଗଠନର ଅର୍ଥ ଏବେ ବୁଝ। ଆମେ ସେଟା ବ୍ରିଫଲି, ବହୁତ ସଂକ୍ଷେପରେ ଆମେ ଜାତି ଗଠନ କଥା ବୁଝୁଥିଲେ। ଯେଉଁ ଜାତି ଗଠନ କଥା କୁହାଯାଇଛି, ଏଇ ଜାତି ଗଠନର ଆକ୍ଚୁଆଲି ମିନିଂ କ'ଣ? ଜାତି ଗଠନ ହେଉଛି ଗୋଟେ ନିରବଚ୍ଛିନ୍ନ ପ୍ରକ୍ରିୟା, ଯୋଜନାବଦ୍ଧ ବା ବହୁମୁଖୀ ସାମାଜିକ, ସାଂସ୍କୃତିକ, ରାଜନୈତିକ, ଅର୍ଥନୈତିକ ପ୍ରକ୍ରିୟା। ସେ କହୁଛି ଜାତି ଗଠନ ଯୋଉଟା କୁହାଯାଉଛି, ଏଇଟା ନିରବଚ୍ଛିନ୍ନ ପ୍ରକ୍ରିୟା। ଏଇଟା ଗୋଟେ ଦିନରେ ସମ୍ଭବ ନୁହଁ, କାହିଁକିନା ଗୋଟେ ଦିନରେ ଆମ ଭିତରେ ଏକତା କେବେ ବି ଆସିବ ନାହିଁ, ହଁ କି ନାହିଁ? ଏବେ ହିନ୍ଦୁ ମୁସଲମାନ ଭିତରେ ଯେଉଁ ଘୃଣା ମନୋଭାବ ଯେଉଁ ଦେଖାଯାଉଛି ଅନେକ ସମୟରେ, ଏଇଟା ଗୋଟେ ଦିନରେ ଆମେ ସମସ୍ତଙ୍କ ଭିତରେ ଏକତା ମନୋଭାବ ଆସିବ? ତେଣୁ ଏଇଟା ବହୁତ ଟାଇମ୍ ଲାଗେ। ଆମେ ତାଙ୍କର ଧର୍ମର ଲୋକମାନଙ୍କୁ ଯଦି ଉଚିତ ସମ୍ମାନ ଦେଉଛେ, ସେମାନେ ବି ଆମର ଧର୍ମର ଲୋକମାନଙ୍କୁ ଉଚିତ ସମ୍ମାନ ଦେବେ। କିନ୍ତୁ ଆମ ଧର୍ମରେ ବା ତାଙ୍କ ଧର୍ମରେ କିଛି ଏମିତି କଠୋର ମନୋଭାବ ଥିବା ବ୍ୟକ୍ତି ଥିବେ, ଯେଉଁମାନେ କି ଅନ୍ୟ ଧର୍ମକୁ ବା ଆମ ଧର୍ମକୁ ତାଙ୍କ ଧର୍ମର ଲୋକମାନେ ମେ ବି ଘୃଣା କରୁଥାଇ ପାରନ୍ତି, ଆମ ଧର୍ମର ଲୋକମାନେ ତାଙ୍କର ଧର୍ମର ଲୋକମାନଙ୍କୁ ମେ ବି ଘୃଣା କରୁଥାଇ ପାରନ୍ତି। ଏ ଜିନିଷ ଗୋଟେ ଦିନ ଭିତରେ ଜଣଙ୍କ ପ୍ରତି ଭଲ ପାଇବା ସୃଷ୍ଟି ହେବ, ହଁ କି ନାହିଁ? ଏଇଟା ବହୁତ ଟାଇମ୍ ଲାଗେ, ହେଲା। ସେଥିପାଇଁ କୁହାଯାଉଛି ଏଇଟା ହେଉଛି ଗୋଟେ ନିରବଚ୍ଛିନ୍ନ ପ୍ରକ୍ରିୟା, କେବେ ବି ସରେ ନାହିଁ, ଆଉ ଏହା ଯୋଜନାବଦ୍ଧ ଭାବରେ ହୁଏ, ପ୍ଲାନିଂ ମାଧ୍ୟମରେ ହୁଏ। ଏମିତି କରାଯାଇପାରିବନି କି ହଁ ଆମେ ରାଷ୍ଟ୍ର ନିର୍ମାଣ କରିଦେବୁ। ଆମେ ଯେମିତି ଘର ତିଆରିଲା ବେଳେ ବହୁତ ଗୋଟେ ପ୍ରପର ପ୍ଲାନିଂ କରିକି ବନାଉଛେ ନା ନାହିଁ, ସେମିତି ରାଷ୍ଟ୍ର ନିର୍ମାଣ କରିବା ପାଇଁ କ'ଣ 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 ଆମେ କଲେ ରାଷ୍ଟ୍ର ନିର୍ମାଣ ସମ୍ଭବ ହେବ, ସେ ଜିନିଷ ଗୋଟେ ପ୍ଲାନିଂ ଆମର ନିହାତି ରହିବା ଦରକାର। ବହୁମୁଖୀ ସାମାଜିକ, ସାଂସ୍କୃତିକ, ରାଜନୈତିକ ଓ ଆର୍ଥିକ ପ୍ରକ୍ରିୟା ହେବା ଦରକାର। ସାମାଜିକ ସ୍ତରରେ ଲୋକମାନଙ୍କୁ ସୁବିଧା ସୁଯୋଗ ଦିଆଯିବା ଦରକାର। ରାଜନୈତିକ ସ୍ତରରେ ସମସ୍ତଙ୍କର ଯେମିତି ସୁବିଧା ସୁଯୋଗ ରହିବ, ସେ କଥା ଚିନ୍ତା କରିବା ଦରକାର। ସମାନ ଅଧିକାର ସମସ୍ତେ କିପରି ଉପଲବ୍ଧି କରିପାରିବେ, ବୁଝାଉଛି ନା ନାହିଁ? ସମସ୍ତଙ୍କର ଆର୍ଥିକ ପ୍ରଗତି କେମିତି ହେବ, ସେ ସମ୍ବନ୍ଧରେ ଚିନ୍ତା କରିବା ଦରକାର। ଗୁଡ଼ାଏ ଦୃଷ୍ଟିକୋଣକୁ ଯଦି ଆମେ ଚିନ୍ତା କରିବା ଆଉ ସମସ୍ତଙ୍କୁ ସମାନ ପ୍ରକାର ଯଦି ସୁବିଧା ସୁଯୋଗ ଦେବା, ତାହେଲେ ରାଷ୍ଟ୍ର ଗଠନ ସମ୍ଭବ ହୋଇପାରିବ। ଜଣକୁ ତମେ ଅଧିକ ସୁବିଧା ସୁଯୋଗ ଦେଉଥିବ, ଆଉ ଜଣକୁ କମ୍ ସୁବିଧା ସୁଯୋଗ ଦେଉଥିବ, ତ ଦି ଜଣଙ୍କ ଭିତରେ ତ କି କ୍ରୋଧ ମନୋଭାବ ଜାତ ହବ, ହଁ କି ନାହିଁ? କି ସରକାର ଗୋଟେ ଗୋଷ୍ଠୀର ଲୋକମାନଙ୍କୁ ଅଧିକ ସୁବିଧା ସୁଯୋଗ ଦେଉଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀର ଲୋକମାନଙ୍କୁ କମ୍ ସୁବିଧା ସୁଯୋଗ ଦେଉଛନ୍ତି। ଆଉ ଯିଏ କମ୍ ସୁବିଧା ସୁଯୋଗ ପାଉଛି, ସେ ସରକାରଙ୍କୁ ସହଯୋଗ କରିବ ନାହିଁ। ଯିଏ ଅଧିକ ସୁବିଧା ପାଉଛି, ସେ ସରକାରଙ୍କୁ ସହଯୋଗ କରିବ। ତେଣୁ ଗୋଟିଏ ଗୋଷ୍ଠୀ ଏଠାରେ ସରକାରଙ୍କୁ ସହଯୋଗ କଲେ, ରାଷ୍ଟ୍ର ନିର୍ମାଣ କ୍ଷେତ୍ରରେ ସେମାନେ ସହଯୋଗ କଲେ ନାହିଁ। ତେଣୁ ରାଷ୍ଟ୍ର ନିର୍ମାଣ ସମ୍ଭବ କି? ତାମାନେ ସବୁ ପ୍ରକାର କ'ଣ ସୁବିଧା ସୁଯୋଗ ବ୍ୟକ୍ତିଙ୍କୁ ଦିଆଯିବା ଦରକାର। ସାମାଜିକ ସୁବିଧା ସୁଯୋଗ ହଉ, ସାଂସ୍କୃତିକ ସୁବିଧା ସୁଯୋଗ ହଉ, ରାଜନୈତିକ ସୁବିଧା ସୁଯୋଗ ହଉ ବା ଆର୍ଥିକ ସୁବିଧା ସୁଯୋଗ ହଉ, ସମସ୍ତ ସୁବିଧା ସୁଯୋଗ ବ୍ୟକ୍ତି ଉପଲବ୍ଧି କରିବା ଦରକାର। ବୁଝିହେଲା କି ନାହିଁ? ସାଧାରଣତଃ ଗୋଟିଏ ରାଷ୍ଟ୍ର ସ୍ୱାଧୀନତା ହେବା ପୂର୍ବରୁ ବା ପରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଥାଏ। ସ୍ୱାଧୀନତା ପୂର୍ବରୁ ମଧ୍ୟ ଆମ ଦେଶ କେମିତି ସ୍ୱାଧୀନ ହେବ, ଆମେ କେମିତି ଶାନ୍ତିରେ ରହିବା, ଆମ ଦେଶର ପ୍ରଗତି କେମିତି ହେବ, ସେହି ସମୟର ବିଶିଷ୍ଟ ବ୍ୟକ୍ତି ବା ବିଶିଷ୍ଟ ନେତୃତ୍ୱ ନେଉଥିବା ବ୍ୟକ୍ତି ସେମାନେ ଚିନ୍ତା କରିଥିଲେ। ନେତା ସୁଭାଷ ଚନ୍ଦ୍ର ବୋଷ କଥା କୁହନ୍ତୁ, ହଁ କି ନାହିଁ? ସେମିତି ପଣ୍ଡିତ ଜବାହରଲାଲ ନେହେରୁ କଥା କୁହ, ଲାଲ ବାହାଦୁର ଶାସ୍ତ୍ରୀ କଥା କୁହ, ଅଟଳ ବିହାରୀ ବାଜପେୟୀ କଥା କୁହ, ହଁ କି ନାହିଁ? ସେମିତି ଭୀମରାଓ ଆମ୍ବେଦକର କଥା କୁହ। ସମସ୍ତେ କେମିତି ସମାନ ପ୍ରକାର ସୁବିଧା ସୁଯୋଗ ପାଇବେ, ସମସ୍ତେ କେମିତି ଦେଶର ପ୍ରଗତି କେମିତି ହେବ, ସମସ୍ତେ କେମିତି ଭଲରେ ରହିବେ, ସେ କଥା ସେମାନେ ଚିନ୍ତା କରୁଥିଲେ। ତେଣୁ ଏଇଟା ରାଷ୍ଟ୍ର ନିର୍ମାଣ ପ୍ରକ୍ରିୟାଟା ସ୍ୱାଧୀନତା ପୂର୍ବରୁ ବି ହେଇପାରେ ଆଉ ସ୍ୱାଧୀନତା ପରେ ବି ହେଇପାରେ। ବୁଝିଲା କି ନାହିଁ? ଏହା ନାଗରିକମାନଙ୍କ ଭିତରେ ଜାତୀୟତା, ଏକତା, ସଂହତି ସୃଷ୍ଟି କରାଇଥାଏ। ଲୋକମାନଙ୍କ ଭିତରେ ଜାତୀୟତା ମନୋଭାବ ସୃଷ୍ଟି କରାଇବ। ନିଜ ଦେଶକୁ ଆମେ ଭଲ ପାଇବା, ସେଇ ଚିନ୍ତାଧାରା ଲୋକମାନଙ୍କ ଭିତରେ ସୃଷ୍ଟି କରାଏ। କୋଉଟା? ଜାତି ଗଠନ। ବୁଝିଲା କି ନାହିଁ? ଐକ୍ୟ ମନୋଭାବ ସୃଷ୍ଟି କରେ, ଏକତାର ମନୋଭାବ ସୃଷ୍ଟି କରେ। ଆମେ ଯେତେବେଳେ ତ୍ରିରଙ୍ଗା ପତାକା ତଳେ ବସୁଛୁ ବା ତ୍ରିରଙ୍ଗା ପତାକା ତଳେ ଛିଡ଼ା ହେଉଛୁ ଆମେ ଯେତେବେଳେ, ସେଇ ସମୟରେ ଆମେ କେବେ ବି ଫିଲ୍ କରୁନୁ ଇଏ ହିନ୍ଦୁ, ଇଏ ଜୈନ, ଇଏ ଖ୍ରୀଷ୍ଟିଆନ, ଇଏ ବୁଦ୍ଧିଷ୍ଟ, ଏ ପ୍ରକାର ଫିଲ୍ ହେଉଛି? ଆମେ ସେ ସମୟରେ ଏକତାର ମନୋଭାବ ଆସୁଛୁ। ଜାତି, ଧର୍ମ, ଲିଙ୍ଗ ନିର୍ବିଶେଷରେ ଆମେ ସମସ୍ତେ ସମାନ ବୋଲି ଫିଲ୍ କରୁଛେ। ଗୋଟେ ଦିନ କାହିଁ ଫିଲ୍ କରୁଛ? ସବୁଦିନ ଫିଲ୍ କରିବା ଦରକାର। ଯଦି ଆମେ ସବୁଦିନ ଫିଲ୍ କରିବା, ତାହେଲେ ଆମ ଭିତରେ ଯେଉଁ ବିଦ୍ୱେଷ ମନୋଭାବ ରହିଛି, ସେ ବିଦ୍ୱେଷ ମନୋଭାବ ଆଉ ରହିବ ନାହିଁ। ବୁଝିଲା କି ନାହିଁ? ତେଣୁ ଜାତୀୟତା କ'ଣ କରେ? ଜାତି ଗଠନ ଜାତୀୟତା ମନରେ ସୃଷ୍ଟି କରିଥାଏ, ଏକତା ମନରେ ସୃଷ୍ଟି କରେ, ସଂହତି ସୃଷ୍ଟି କରେ। ତମେ କହିବ, ସାର୍, ସଂହତି କ'ଣ? ସଂହତି ହେଉଛି ପରସ୍ପର ଭିତରେ ଭ୍ରାତୃତ୍ୱ ମନୋଭାବ, ଭାଇଚାରା, ଆମେ ଏକ ବୋଲି ଚିନ୍ତା କରିବା। ଭାରତରେ ଥିବା ସମସ୍ତ ବ୍ୟକ୍ତି ଏକ ବୋଲି ଚିନ୍ତା କରିବା, ଆକୁ କୁହାଯାଉଛି ଜାତୀୟ ସଂହତି। ବୁଝି ଯେଉଁ ପ୍ରକ୍ରିୟା ରହିଲା କ'ଣ କି ଆମେ କହିବା ଜାତୀୟତା ମନୋଭାବ ଆଣିବା ଦରକାର, ଏକତା ମନୋଭାବ ଆଣିବା ଦରକାର, ଜାତୀୟ ସଂହତି ଯେଉଁ ରହିଲା, ଏଇ ପ୍ରକ୍ରିୟାରେ ସମସ୍ତ ବ୍ୟକ୍ତି ଅଂଶଗ୍ରହଣ କରି ଜାତି ଗଠନ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବା ଦରକାର। ଅର୍ଥାତ୍ ଜାତି ଗଠନ କରିବା ପାଇଁ ସମସ୍ତଙ୍କ ଭିତରେ ଜାତୀୟତା ମନୋଭାବ ରହିବା ଦରକାର, ଐକ୍ୟ ମନୋଭାବ ରହିବା ଦରକାର, ସଂହତି ଯେଉଁ ସଂହତି କହିଲେ ଏବେ ଯେଉଁ ଭାଇ ଭାଇଚାରା, ଯେଉଁଟା ଭାତୃଚାରା, ଭାଇ ଭାଇ ମନୋଭାବ, ଦେଶର ସମସ୍ତେ ଆମେ ନିଜେ ଭାଇ ବୋଲି ଭାବିବା ଦରକାର। କି ଯେତିକି ଭୌଗୋଳିକ ଅଞ୍ଚଳ ଅଛି ଆମ ଦେଶରେ, ଦେଶର ସମସ୍ତ ବ୍ୟକ୍ତିଙ୍କ ଭିତରେ ଭାଇ ମନଚାରା ରହିବା ଦରକାର। ତାହେଲେ ହିଁ କ'ଣ ହବ ରେ? ରାଷ୍ଟ୍ର ଗଠନ ସମ୍ଭବ ହେଇପାରିବ। ବୁଝିଲା କି ନାହିଁ? ଦେଖ, ରାଷ୍ଟ୍ର ହେଉଛି ଜାତିଭିତ୍ତିକ। ରାଷ୍ଟ୍ର ରାଜନୈତିକ ପ୍ରକ୍ରିୟାରେ ଏବଂ ଜାତି ହେଉଛି ଏହାର ତଦନ୍ତ ସାମାଜିକ ସାଂସ୍କୃତିକଗତ ପରିପ୍ରକାଶ। ଏଟା କିଛି ଆବଶ୍ୟକ ନାହିଁ। ରାଷ୍ଟ୍ର ସ୍ୱାଧୀନ ଓ ସାର୍ବଭୌମ ସଂଗଠନର ପ୍ରତୀକ ହୋଇଥିବା ବେଳେ ଜାତି ହେଉଛି ରାଷ୍ଟ୍ରର ପରିସୀମା ମଧ୍ୟରେ ବସବାସ କରୁଥିବା ଲୋକମାନଙ୍କର ଗୋଟେ ଆବେଗ ପରିପ୍ରକାଶ। ତାମାନେ ଆମେ କହିବା ରାଷ୍ଟ୍ର ସ୍ୱାଧୀନ ବା ସାର୍ବଭୌମ। ଏଇ ଯେଉଁ ରାଷ୍ଟ୍ର ଯେଉଁଟା କୁହାଯାଉଛି, କ'ଣ କହିଲି? ରାଷ୍ଟ୍ର ଯେଉଁଟା ହେଉଛି, ଏଇ ରାଷ୍ଟ୍ର ହେଉଛି ସ୍ୱାଧୀନ। ରାଷ୍ଟ୍ର କ'ଣ ସ୍ୱାଧୀନ ଆଉ ଏହାର ସାର୍ବଭୌମତ୍ୱ ଥାଉଛି। କ'ଣ ଥାଉଛି? ହଁ, ସାର୍ବଭୌମତ୍ୱ। ସାର୍ବଭୌମତ୍ୱ କ'ଣ କି ସର୍ବୋଚ୍ଚ କ୍ଷମତା ରାଷ୍ଟ୍ର ପାଖରେ ଯଦି ଅଛି। ବୁଝାଉଛି ନା ନାହିଁ? ତେଣୁ ଯଦି ରାଷ୍ଟ୍ର ହେଉଛି ସ୍ୱାଧୀନ ଆଉ ସାର୍ବଭୌମତ୍ୱ ଗୋଟେ ସଂଗଠନ, ସେଥିରେ ଜାତି ହେଉଛି କ'ଣ? ରାଷ୍ଟ୍ରର ପରିସୀମା। ଜାତି ହେଉଛି କ'ଣ? ରାଷ୍ଟ୍ରର ପରିସୀମା। ଅର୍ଥାତ୍ ଆମେ ଏହା ବୁଝିବା କି ଦେଶରେ ବସବାସ କରୁଥିବା ସମସ୍ତ ଲୋକ ହେଉଛନ୍ତି ତାର ଜାତି। ବୁଝିପାରିଲ କି ନାହିଁ? ସାଧାରଣ ଅର୍ଥରେ ଯଦି ବୁଝିବାକୁ, ଜାତି କହିଲେ ରାଷ୍ଟ୍ର ନିର୍ମାଣ, ସରକାର ନିର୍ମାଣ, ଗଣତନ୍ତ୍ର ନିର୍ମାଣ ଓ ନାଗରିକ ନିର୍ମାଣ ଓ ସମାଜ ନିର୍ମାଣ ଆଦିକୁ ଆମେ ଜାତି ବୋଲି କହିଥାଉ। କ'ଣ ବୁଝୁ ଆମେ? ଜାତି କହିଲେ ରାଷ୍ଟ୍ର ନିର୍ମାଣକୁ ବୁଝୁ। ବୁଝିଲା କି ନାହିଁ? ରାଷ୍ଟ୍ର ନିର୍ମାଣ କହିଲେ କ'ଣ କି ଦେଶରେ ଯେତିକି ସବୁ ଲୋକମାନେ ବସବାସ କରୁଛନ୍ତି, ସେ ସମସ୍ତଙ୍କର ନିର୍ମାଣ କେମିତି ହେବ, ସେମାନଙ୍କର ବିକାଶ କେମିତି ହେବ। ସେଥିପାଇଁ ଜାତି କହିଲେ ଆମେ ରାଷ୍ଟ୍ର ନିର୍ମାଣକୁ ବୁଝିବା, ସରକାରଙ୍କ ନିର୍ମାଣକୁ ବୁଝିବା। ଆମେ ସରକାରଙ୍କୁ ଯେଉଁ ବାଛୁଛେ, ଉପଯୁକ୍ତ ସରକାର କେମିତି ଶାସନ କ୍ଷମତା ଉପଭୋଗ କରିବେ ବା ଉପଯୁକ୍ତ ସରକାର କେମିତି ଶାସନ କ୍ଷମତାକୁ ସଠିକ ଭାବରେ ପରିଚାଳନା କରିବେ, ସେ ବିଷୟରେ ଆମେ ଚିନ୍ତା କରିବା ଦରକାର ହେଲା। ଗଣତନ୍ତ୍ର କେମିତି ନିର୍ମାଣ ହେବ, ପ୍ରତିଷ୍ଠା କେମିତି ରହିବ, ଗଣତନ୍ତ୍ର କେମିତି ସଦାବେଳେ ବଜାଇ ରହିବ, ସେ କଥା ଚିନ୍ତା କରିବା ଦରକାର। ନାଗରିକମାନଙ୍କର କେମିତି ନିର୍ମାଣ ହେବ, ସମାଜର କେମିତି ନିର୍ମାଣ ହେବ ଆଦି ବିଷୟକୁ ଆମେ କ'ଣ କରିବା ଦରକାର? ଚିନ୍ତା କରିବା ଦରକାର। ଯେତେବେଳେ ଆମେ କାହା କଥା ଆଲୋଚନା କରୁଛେ? ରାଷ୍ଟ୍ର ନିର୍ମାଣ କଥା ଆଲୋଚନା କରୁଛେ। ସେମିତି ଶ୍ରୀ ଏସ୍ ଏଲ୍ଙ୍କ ମତରେ, ଶ୍ରୀ ଏସ୍ ଏଲ୍ କ'ଣ କହିଲେ? ଜାତି ଗଠନ ଏକ ଅତ୍ୟନ୍ତ ଗଭୀର ଓ ଅର୍ଥପୂର୍ଣ୍ଣ ସାମାଜିକ ବିପ୍ଳବ, ଯାହା ଫଳରେ କୌଣସି ସ୍ୱାଧୀନ ରାଷ୍ଟ୍ର ଜନସାଧାରଣ ସମସ୍ତ ସଂକୀର୍ଣ୍ଣ ସାମାଜିକ ପରମ୍ପରା ଓ ବ୍ୟବସ୍ଥା ତଥା ଶ୍ରେଣୀ ଭିତ୍ତିକ କ୍ଷମତା କେନ୍ଦ୍ର ପ୍ରତି ଆନୁଗତ୍ୟ ପରିହାର କରି ସେମାନଙ୍କର ସର୍ବଶ୍ରେଷ୍ଠ ଆନୁଗତ୍ୟ ନିଜର ମାତୃଭୂମି ଓ ଏକମାତ୍ର ରାଷ୍ଟ୍ରର କର୍ତ୍ତୃତ୍ୱର ପ୍ରଦାନ କରନ୍ତି। ଶ୍ରୀ ଏସ୍ ଏଲ୍ କହିଲେ କି ଜାତି କ'ଣ? ଏଟା ଗୋଟେ ଗଭୀର ଅର୍ଥାତ୍ ଅର୍ଥପୂର୍ଣ୍ଣ ସାମାଜିକ ବିପ୍ଳବ। ଜାତି ଗଠନ ଏମିତି ସହଜରେ ହେବନି। ଏଠାରେ ଆମର ଭିତରେ ଯେଉଁ ଆନୁଗତ୍ୟ ମନୋଭାବ ଯେଉଁ ରହିଛି, ତାକୁ ପରିହାର କରିବାକୁ ପଡ଼ିବ। ତମେ କହିବ, ସାର୍, ଆନୁଗତ୍ୟ ମନୋଭାବ କ'ଣ? ଆନୁଗତ୍ୟ ମନୋଭାବ ହେଉଛି ନିଜର ଧର୍ମର ଲୋକମାନଙ୍କ ପ୍ରତି ଆମର ମନୋଭାବ ଟିକେ ଅଲଗା ଥାଉଛି, ଅନ୍ୟ ଧର୍ମର ଲୋକମାନଙ୍କ ପ୍ରତି ଆମର ଟିକେ ମନୋଭାବ ଅଲଗା ଥାଉଛି, ହଁ କି ନାହିଁ? ଆକୁ ପରିହାର କରିବାକୁ ପଡ଼ିବ। କୌଣସି ଧର୍ମର ହେଇଥାଉ ନା କାହିଁକି, ଆମକୁ ସମାନ ମନୋଭାବ ଆଣିବାକୁ ପଡ଼ିବ। ବୁଝିଲା କି ନାହିଁ? ଆଉ ସମସ୍ତ ଆନୁଗତ୍ୟ ପରିହାର କରି ଆମେ ଏକ ବୋଲି ମନୋଭାବ ଯଦି ଆଣିବା, ସେ ସମୟରେ ଜାତି ଗଠନ ସମ୍ଭବ ବୋଲି ଶ୍ରୀ ଏସ୍ ଏଲ୍ କହିଲେ। ସେମିତି ଶ୍ରୀ ଶାରଦା ପ୍ରସାଦଙ୍କ ମତରେ ଅନ୍ୟ ଏକ ଦୃଷ୍ଟିକୋଣରୁ ଦେଖିଲେ ଜାତି ହେଉଛି ଅଧିକତର ଭାବରେ ଭାବଗତ ସଂହତି। ସେ କହିଲା ଏଠାରେ ଭାବଗତ ସଂହତି ଥାଉଛି, ଭାବନା ଥାଉଛି। ବୁଝିଲା କି ନାହିଁ? ଏଠାରେ କ'ଣ ଥାଉଛି? ଭାବନା ଥାଉଛି। ଭାବଗତ ସଂହତି ବୋଲି ସେ କହିଲେ। ଜାତି ହେଉଛି ଏକ ଭାବଗତ ସଂହତି। ଯେକୌଣସି ସ୍ଥାନରେ ଜନ୍ମ ହୁଅନ୍ତୁ ନା କାହିଁକି, ଯେତେବେଳେ କୌଣସି ଜାତି ବା ରାଷ୍ଟ୍ରର ନାଗରିକମାନେ ଅନୁଭବ କରନ୍ତି ଯେ ସମଗ୍ର ଦେଶ ହେଉଛି ତାଙ୍କର, ଆଉ ସେମାନେ କୌଣସି ଅଂଶରେ ଥାଇ ମଧ୍ୟ ଏକ ଅନ୍ତର ଆତ୍ମୀୟତାର ଅନୁଭବ କରନ୍ତି, ସେତେବେଳେ କୌଣସି ରାଷ୍ଟ୍ର ଆଉ ଜାତିଗତ ସଂହତି ପ୍ରତିଷ୍ଠା ହୋଇପାରିବ। ଅର୍ଥାତ୍ ଆମେ ଯେଉଁଠାରେ ବି ଜନ୍ମ ହେଉନା କାହିଁକି, ଆମ ଭିତରେ ଯଦି ଭାବଗତ ମନୋଭାବ ଥାଉଛି, ଆମେ ଯଦି ଏକ ବୋଲି ମନେ କରୁଛେ, ତମେ ଯେଉଁ ଦେଶରେ ରୁହ ନା କାହିଁକି, ଯେତେବେଳେ ଭାରତର ବିପଦ ବା ଭାରତରେ ଯେତେବେଳେ ବିପଦରେ ଥିବ, ସେଇ ସମୟରେ ତମେ ଛିଡ଼ା ହେଉଥିବାର ଅଛି। କାହିଁକିନା ଆମେ ହେଉଛୁ ଭାରତୀୟ, ଆମର ମାତୃଭୂମି ହେଉଛି ଭାରତ। ଏଇ ଚିନ୍ତା ମନୋଭାବ ନେଇକି ଯଦି ଆମେ କାର୍ଯ୍ୟ କରିବା, ତାହେଲେ ରାଷ୍ଟ୍ର ଗଠନ ସମ୍ଭବ ହେବ। ବୁଝିଲା କି ନାହିଁ? ଏଗୁଡ଼ାକ କ'ଣ ଥିଲା? ତାର ସଂଜ୍ଞା ଥିଲା ବା ତାର ଡେଫିନେସନ ମାନ ଥିଲା। ବୁଝିଲା କି ନାହିଁ?